ପଚାର। ଆଖି ନୋଜ ଆଖି ଆଖି ମାନେ ଆଇ ଭିତରେ ମୋ ପୁଅ ମତେ ପାଠ ପଚାରୁଛି ଆଇ ମାନେ ମାଉଥ ମାନେ ପାଟି ବାତ ଖାଇଛି ମ୍ୟାଗି ଖାଇଛୁ ହଁ ମ୍ୟାଗି ଖାଇଛି ତା ପିଇଛୁ ହଁ ଚା ପିଇଛି ଖାଇଛୁ ଭାତ ମ୍ୟାଗି ପାସ୍ତା ଖାଇଛି ଚା ପିଇଛି ପାଇ ପିଇଛୁ ଏଇ ବୁଝି ଖାଇଛୁ ମାଗ ଗଲୁ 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 କଣ ବେ ଗଲୁ ସାବଳ ମୋ ପୁଅ କାହିଁକି ମାଗ ବୁଝୁ ହଉ